ଜୟ ଜଗନ୍ନାଥ ସାଙ୍ଗମାନେ ଭଲରେ ଥାଆନ୍ତୁ ଖୁସିରେ ଥାଆନ୍ତୁ। ଆଜି ଦେଖିବା ଛତୁ ଆଳୁ ପୋସ୍ତ ତରକାରୀ। ପ୍ରଥମେ ପୋସ୍ତ ଜିରା ଆଉ ଶୁଖିଲା ଲଙ୍କା ରସୁଣ କଟା ପିଆଜ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ତାପରେ ଗୋଟେ କରେଇରେ ତେଲ ସୋରିଷ ତେଲ କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଯେମିତିକା ହେଇଯିବ ସେମିତିକା ଭାଜିଦେବେ ପୁରା। ସମସ୍ତେ ତ କରନ୍ତି ସୋରିଷ ଦେଇକି ଛତୁ ବେସର ଛତୁ ପତୁଆ ସମସ୍ତେ କରନ୍ତି। ମୁଁ ଆଜି ଅଲଗା ଗୋଟେ କରୁଛି, ଦେଖିବେ କେମିତି ଲାଗୁଛି ଛତୁ ଆଳୁ ପୋସ୍ତ ତରକାରୀ। ଭଲସେ ପୁରା ଭାଜିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ପୁରା ସବସ୍କ୍ରାଇବ୍ ଲାଇକ୍ ଭଲସେ କରନ୍ତି। ଏବେ ପିଆଜ ଭଜା ହେଇସାରିଲା ପରେ ଛତୁ ଆଉ ଆଳୁକୁ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଭଲ ଭାବରେ ଚଲେଇ ଦେବେ। ଛତୁ ସବୁ ପାଣି ମରି ସାରିଲା ପରେ ତାପରେ ଭଲ ଭାବରେ ଟିକେ ଭାଜିଦେବେ। ରେଡ୍ କଲର୍ ଯେମିତିକା ହେଇଯିବ ଛତୁ ଆଉ ଆଳୁ। ତାପରେ ପୋସ୍ତ ବଟା ସବୁ ପକାଇଦେବେ। ତାପରେ ଭାଜିଦେବେ ଭଲ ଭାବରେ ପୋସ୍ତକୁ। ରେଡ୍ କଲର୍ ପୁରା ହେଇଯିବ ପୁରା ପୋସ୍ତ ବି ହେଇଗଲା। ଛତୁ ଆଳୁ ପୋସ୍ତ ତରକାରୀ ଖାଇବେ ଦେଖିବେ କେମିତି ଲାଗୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।